हाय वेलकम टू माय चैनल सस्मिता स्वीट होम आ समस्त को हैप्पी रथयात्रा आज हूँ रथयात्रा जगन्नाथ समस्त जगन्नाथ रथयात्रा शुभेच्छा आपण मैंने सब केमती अच्छा आज मुझे सकाल सकाल जल्दी गाधे पड़ी ठाकुर पूजा कर सारे टीवी तो रथयात्रा देखा देखुली आलीर भिडियोटा एडिटिंग करी आज मोर गोटे बहुत ही बढ़िया जिनस सेयर करार अच्छी कि आई एम ए लकी मम कि मो पु आज मोबाइल ब्रेकफास्ट बनई चल देखी ब्रेकफास्ट जा मोबाइल कौन बनई ते पर्यंत खाइनी देखु से बनई चीज आउ स्वीट कॉर्न रो सैंडविच आउ चीज चीज पकई मोपाई से निजे बनईटा मो पु आउ देखते मुझे खाइनी मुझे रखी वीडियो बनई देखी आपण मानक मो पु आज मोपाई बनई सैंडविच माय सन ना हाय कर दे टिके बाय हाय मो धन बढ़िया रोष कै आगे मैगी भी शिखेजी से मैगी बन आसे अंडा आमलेट बन आसे आन ते कौन कौन आसे कहलु तो ये सब जिनस मो पु को आसे आई एम ए लकी मम टू हाव यू माई सन बहुत खुशी मो पु मम्मी ब्रेकफास्ट बनई ये खाऊ मो पु जो बन सैंडविच बढ़िया मुझे सैंडविच बन पारिनी चीज पड़ी स्वीट कॉर्न पड़ी टमाटो सॉस दिया दीपटे आते चीज दिखाई बढ़िया लगे ब्रेड को सेका है ब्रेड को सब सेका है जीवन सार्थक ब्रेकफास्ट सर लंच बन तो लंच तो पूरा भेज बन आज रथ यात्रा आज गुरुवार तो भेज मैंने अरुआ हेनी कारण मो हजबैंड अरुआ भल पाते खायापेमती ना कि आम अरुआ खाऊ रथयात्रा तो आम उषुमा रांधी मुझे डालमा छुई रखी छुई भजा पोटल पोटल गोटे नुआ मैंने भजा कसा भजा गोटे कैसे आज मुझे सेयार करी तो जहाँ भी रोसे करी आज सेयार करी मो लंच प्लान आज सेयार करी आहाँ भी दिन आगे आक्टिट करी मुझे सेयार करी आज मुझे ब्लग बनाऊँ ओके चलतु आज एवं तो मुझे रोसे स्टार्ट करें स्टार्ट कले आप देखी आ रथयात्रा भावुँ समस्ते आज बस कि ठाकुर जगन्नाथ मुझे देखुवे आ जगन्नाथ सदा बेले समस्त भल रखु सदा बेले जय जगन्नाथ जय जगन्नाथ मोर आराध्य ठाकुर आम समस्त सब ओडिया जगन्नाथ होती आराध्य ठाकुर आई पर्वटी को आम समस्ते बहुत बढ़िया से पालू आ प्रत वर्ष आम रथयात्रा जाऊ पुरी मुझे तो पूरी मिनिमम वर्ष को दु चार थर जाए आउ भगवान मत डाक डोरी लगे ठाकुर जो कहते डोरी लगे ठाकुर जीवाई तो मोर तो सदा बेले ही डोरी लगे आ ठाकुर मत डाक मत बहुत ही खुशी लगे मंदिर गले सब दुख मोर मुझे भूली जाए ठाकुर गले आते भी ठाकुर गुड़ा कि सदा मो सब कथा शुणी कथा कहे मुझे बहुत ही इमोशनल हो जाए आँ आखिर पा लुह पड़े आस जगन्नाथ मुझे बहुत माने आउे आम जीवार अच्छी संडे दिन आे भी आम समस्ते जापर संडे संडे जापर कालीपरू कि ठीक ना जब डाक जगन्नाथ से आम जाए पहुँचू तो समस्ते निश्चय पूरी चलतु जगन्नाथ दर्शन करके आस भक्त मान दर्शन देवाई आस बाहर को आम तक देखा कर कथ आर भी सी उठी आसमी घर को जब आम सब वर्ष जाऊ एवं वर्ष भी जी आलता निश्चय ब्लग बनईबी तो आज कौन कौन रोसे करी देखेबी आमर ये पाखापाखि रथयात्रा भी हुए दुटा जगार तो सेठी मे भी इवनिंग जब मो पु सागर में जाए तो आपको देखी से हालचाल नल घर बस कि करी कड़े जब जापर इवनिंग एमती जहाँ भी हम आगे मुझे देखी निश्चय आपको सेयार करी टोटाल मर्निंग टू नाइट आज मुझे सेयार करी चेस्टा करी करवाई कारण या पूर्व मो देह टे भल ना मत भी इच्छा होता ब्लग बनवाई आरी।
टिके भल नथिला आ ब्लॉग बने पर नथली आ मूड मूड भी टिके भल नथले मते इच्छा वेन किछि करबा पई आ मु बसी मोबाइल रे मूवी देखे तेलुगु मूवी मोर बहुत फेवरेट आ मु बहुत देखे तेलुगु मूवी आ सीरीज भी देखे मोबाइल रे तो मु एडा सब देखे टीवी एते देखे ना टीवी आगर एते देखुथली मते एबे देखे टाइम मिलुनी आ बहुत आड दे बोले मते भल लागनी टीवी रे किछि देखबा पई बहुत कम देखे मु टीवी आ मो पुओ जहा देखे आ तो आज दिन एक डिश मुझे सेयार करी आप बहुत कथा कह बापीदे आ रखी एवं रही आदमी तेज रोसी स्टार्ट कला बेलू आप देखा करी ओके बाय ଟିକେ ବାସନ ପଡ଼ିଛି ମୁଁ ସବୁ ରାତିରେ କାଲି ଧୋଇ ଦେଇଥିଲି ବଟ୍ ଯେଉଁଟାରେ ମୁଁ ଭାତ ବସେଇବି ସେଇଟା ହିଁ ପଡ଼ିଛି ତ ଆଜି ଫାର୍ଷ୍ଟ ଟାଇମ୍ ବି ମୁଁ ବାସନ ମଜା ଆପଣଙ୍କୁ ଦେଖେଇବି ଦେଖେଇବି ଜଷ୍ଟ କହୁଛି ଯେ ଏଠି ମୋର ପଡ଼ିଛି ଆଉ ଜଷ୍ଟ 12 ହେଲାଣି ମୁଁ ରୋଷେଇ ଜଲ୍ଦି କରିବି କାରଣ ଆଜି ଯେହେତୁ ଛୁଟି ଦିନ ଅଛି ତ ମେ ବି ଜଲ୍ଦି ଆସିପାରିବେ ଆଉ ତାଙ୍କ ଆସିଲେ ରୋଷେଇ ନ ହୋଇଥିବ ତ ସେ ଟିକେ ତାଙ୍କୁ ଭୋକ ଅଛି ଜମା ଭୋକ ସମ୍ଭାଳି ପାରନ୍ତିନି ମୋ ହଜବେଣ୍ଡ ଆଉ ତାଙ୍କୁ ଜଲ୍ଦି ଖାଇବାକୁ ଦରକାର ତ ସେ ଦୁଇଟା ପୂର୍ବରୁ ମେ ବି ଆସିଯିବେ ତ ଏବେ 12 ହେଲାଣି ଆଉ ମୁଁ ରୋଷେଇ ଷ୍ଟାର୍ଟ କରିବି ମୁଁ ସେଟା ଲେଟ୍ରେ ରୋଷେଇ ଷ୍ଟାର୍ଟ କରେ ତ ଏବେ ଯାଉଛି ସେଇଟା ଧୋଇବି ଧୋଇକି ଭାତ ବସେଇବି ଏକାଥରେ ଡାଲି ବସେଇଦେବି ମୋର ତିନିଟା ଗ୍ୟାସ୍ର ଚୁଲା ଅଛି ତ ଏକା ସାଙ୍ଗରେ ମୁଁ ସେଇଥିପାଇଁ ବହୁତ ଲେଟ୍ ରୋଷେଇ ଷ୍ଟାର୍ଟ କରେ କାରଣ ମୁଁ ବହୁତ ସ୍ପିଡ୍ କାମ କରେ ବହୁତ ହି ସ୍ପିଡ୍ କାମ କରେ ମୁଁ ଆପଣ 12 ହେଇଛି ମୁଁ ଦେଖିବି ଆପଣ ମୋର ଗୋଟେ ସାଢେ ଗୋଟେ ଯଦି ମୁଁ ଗୋଟେ ଥର ଲୟରେ ରୋଷେଇ ଷ୍ଟାର୍ଟ କରିଦେବି ସବୁ ଏକା ସାଙ୍ଗରେ ଷ୍ଟାର୍ଟ କରିଦେବି ତ ମୋର ଘଣ୍ଟେଟାରେ ରୋଷେଇ ସବୁ ସରିଯାଏ ତ ସେଇଥିପାଇଁ ମୁଁ ଅଧାବେଳେ ବହୁତ ଲେଟ୍ରେ ରୋଷେଇ ଷ୍ଟାର୍ଟ କରେ ତ ଏବେ 12 ହେଇଗଲାଣି ତ ଏବେ ଭାତ ଡାଲି ଏକା ସାଙ୍ଗରେ ଭଜା ବି ବସେଇଦେବି କାରଣ ମୁଁ ଛୁଇଁ ଆଳୁ ଭଜା କରିବି ଆଉ ପୋଟଳ ଆଳୁ ମାନେ କଷା ଟାଇପ୍ର ଟିକେ କରିବି ଏମିତି କିଛି ମସଲା ବେଶୀ ଦେବିନି ଖାଲି ଟମାଟୋ ପିଆଜ ଆଉ ରସୁଣ ଟିକେ ଛେଚିକି ଏଥିରେ ପକେଇବି ଆଉ ଯାହା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଏମିତି ସବୁ ଗୁଣ୍ଡ ଆଇଟମ୍ ପକେଇକି ସବୁ କରିବି ବେଶୀ ଅଦା ରସୁଣ ପେଷ୍ଟ ଏତେ ମୁଁ ୟୁଜ୍ କରେ ନା ବହୁତ କମ୍ ୟୁଜ୍ କରେ ଅଦା ରସୁଣ ପେଷ୍ଟ ଆଉ ସମସ୍ତେ ବି ଅଦା ରସୁଣ ମାନେ ମସଲା ବହୁତ ହିଁ ଆଭଏଡ୍ କରିବା ଦରକାର ଆଜିକାଲି ଯେଉଁ ଟାଇପ୍ର ରୋଗ ସମସ୍ତଙ୍କୁ ହେଉଛି ତ ଡେଲି ଡେଲି ଅଦା ରସୁଣ ପେଷ୍ଟ ମସଲା ଏତେ ୟୁଜ୍ କରନ୍ତୁନି ତ ଯେଉଁଟା ଆମର ଘରେ ରହୁଛି ଆଭେଲେବୁଲ୍ ଯେମିତି ପିଆଜ ରସୁଣ ଦେହ ପାଇଁ ବହୁତ ହି ଭଲ ରସୁଣକୁ ଆପଣ ଯେକୌଣସି ଆଇଟମ୍ରେ ପକେଇ ପାରିବେ ରସୁଣରେ ମୁଁ ଡାଲି ଫୁଟାଏ ରସୁଣରେ ମୁଁ ଭଜାରେ ପକାଏ ରସୁଣ ମୁଁ ତରକାରୀ କରେ ତ ମୁଁ ରସୁଣ ସବୁଥିରେ ୟୁଜ୍ କରେ ମୋର ଯେହେତୁ ଥଣ୍ଡା ଦେହ ଆଉ ରସୁଣ ବର୍ଷା ବି ପକାଉଛି ତ ସମସ୍ତଙ୍କର ଟିକେ ଇମ୍ୟୁନିଟି ପାୱାର ବି ରସୁଣ ବଢ଼ାଏ ତ ସେଠି ରସୁଣ ସମସ୍ତେ ରସୁଣଟା ଆରାମସେ ୟୁଜ୍ କରି ହେଇଯିବ ତ ମୁଁ ସେଇଟା ବହୁତ ୟୁଜ୍ କରେ ଆଉ ଟମାଟୋ ବି ଭଲ ତ ଏଇଟା ସବୁ ମୋର ବହୁତ କମ୍ ବି ମୁଁ ଲଙ୍କା ଗୁଣ୍ଡ ବେଶୀ ୟୁଜ୍ କରେ ଅଦା ରସୁଣ ପେଷ୍ଟ ଏତେ ୟୁଜ୍ କରେନି ଆଉ କରି ପାଉଡର ଜିରା ଗୁଣ୍ଡ ଧନିଆ ଗୁଣ୍ଡ ବହୁତ ଅଳ୍ପ ଅଳ୍ପ ହିଁ ଆମାଉଣ୍ଟର ମୁଁ ପକାଏ ବେଶୀ ମୋତେ ଏତେ ପସନ୍ଦ ନୁହେଁ ତ ଆମର ଯାହା ବି ହେଭି ଆଇଟମ୍ ହୁଏ ତ ଗୋଟେ ୱିକ୍ରେ ଥରେ ଯଦି ଆମର ହେବ ହେଭି ବହୁତ ହେଭି କରେ ନହେଲେ ଏତେ ହେଭି ରୋଷେଇ ମୁଁ କେବେ କରେ ନା ୟାଙ୍କର ବି ଏତେ ପସନ୍ଦ ନୁହେଁ ସେ ସବୁ ଭଜା ଆଇଟମ୍ ବେଶୀ ପସନ୍ଦ କରନ୍ତି ଦେଶୀ ଖାଇବା ବେଶୀ ପସନ୍ଦ କରନ୍ତି ମାନେ କଲରା ଭଜା ଖମ୍ବା ଆଳୁ ଭଜା ତ ଏଇସବୁ ତାଙ୍କର ବେଶୀ ଦେଶୀ ଆଇଟମ୍ ତାଙ୍କର ପସନ୍ଦ ତ ମୁଁ ସେଇ ଦେଶୀ ଆଇଟମ୍ ବେଶୀ ବନାଏ ମୋ ରୋଷେଇ ଘରେ ଆପଣ ବେଶୀ କଲରା ଭଜା ଆଇଟମ୍ ବେଶୀ ପାଇବେ ପିଠଉ ଆଇଟମ୍ ବେଶୀ ପାଇବେ ଆଉ ଚିକେନ୍ ବହୁତ କମ୍ କରେ ମାନେ ଗୋଟେ ମାନେ ଗୋଟେ ମାସରେ ବୋଧେ ଚିକେନ୍ ମୋର 2-3 ଥର ହେଉଥିବ ଯଦି କିଏ ଗେଷ୍ଟ ଆସିଲେ ଆଉ ଯେମିତି ଇଚ୍ଛା ହେଲା ଯଦି କହିବେ ମୋ ପୁଅ ଯଦି କହିଲା ଆଉ ସିଏ ମୋ ପୁଅ ବି ଆମ ସହିତ ଏତେ ଆକ୍ୱାଣ୍ଟେଡ଼୍ ହେଇଗଲାଣି ସିଏ ବି ସେ ମାଛ ଅଣ୍ଡାରେ ଖୁସି ହେଇଯାଉଛି ଚିକେନ୍ ତାର ଯେତେବେଳେ ସେ କହେ ମୁଁ ବନାଏ ଆଉ ମୋର ବି ଏତେ ଚିକେନ୍ ବି ଆସେ ନା ମୁଁ ଥରଟେ ଗୋଟେ ମୋର ଏତେ ଦିନ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମାନେ 2 ମାସ ଖଣ୍ଡେ ହେଇଗଲାଣି ମୁଁ କଣ୍ଟିନ୍ୟୁ କରୁଛି ମଝିରେ ଗ୍ୟାପ୍ ହେଇଥିଲା ଯେତିକି ବି ମୁଁ ରୋଷେଇ ଆଇଟମ୍ ସେୟାର କରୁଛି ମୋର ଚିକେନ୍ ଆଇଟମ୍ ଗୋଟେ ହିଁ ସେୟାର କରିଛି ମୁଁ ତ ଆଗକୁ ଆପଣ ନିଶ୍ଚୟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ନିଶ୍ଚୟ ବନେଇବି ଆଉ କରିବି ଆଇ ହୋପ୍ କି ଆପଣ କାଲିର ଆପଣମାନଙ୍କର ଯେଉଁ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି ସେଇଟା ଭଲ ଲାଗିବ ଚିକେନ୍ ତନ୍ଦୁରୀ ଆଇଟମ୍ଟା ସେଇଟା ମୁଁ ଦିନେ ଖାଲି ଚିକେନ୍ ତନ୍ଦୁରୀ ବନେଇବି ମୋ ଘରେ ମୁଁ ଯେମିତି ମୋ ଘରେ ଯାହା ସବୁ ଜିନିଷ ଆଭେଲେବୁଲ୍ ସେଥିରେ କେମିତି ଆପଣ ବନେଇ ପାରିବେ ଘରେ ତନ୍ଦୁରୀ ଟାଇପ୍ର ତା'ର ଅରମା ତନ୍ଦୁରୀ ଟାଇପ୍ର ସ୍ମେଲ୍ ଆଣିପାରିବେ ଆଉ ଭଲ ଲାଗିବ ସେଇଟା ଦିଶ ବନେଇବି ଆଉ ବହୁତ ଗପିଲିଣି ମୁଁ ବହୁତ ଗପେ ମୁଁ ଧୀରେ ଧୀରେ ଆକ୍ୱାଣ୍ଟେଡ଼୍ ହେଇଗଲିଣି କ୍ୟାମେରା ସହିତ ଗପିବାର ଆଉ ଗପୁଛି ତ ଯାଉଛି ଏବେ ମୋ ପତିଲାଟା ଧୋଇବି ବାସନଟା ଧୋଇବି ଧୋଇକି ଭାତ ବସେଇବି ଡାଲି ବସେଇ ସବୁ ଏକା ସାଙ୍ଗରେ ବସିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଏକା ସାଙ୍ଗରେ କ'ଣ କ'ଣ ବସଉଛି ଚାଲନ୍ତୁ Thank you.
কথা কৌছি আপনার মো পু বনাওলা স্যান্ডউইচ তো স্যান্ডউইচ বনাই সারা পরে সে তলু গ্যাস বন্ধ করেছি তো দেখুন মানে তার কেতে বুদ্ধি মু বেড়ে বেড়ে ভুলে যায় মো হজবেন্ড রাতে গ্যাস চেক করতে তো সমস্ত মনে রাখতু গ্যাস শোষি সারা পরে তলু সিলিন্ডর নিশ্চয় বন্ধ করবে তো মতো গ্যাস বহুত ডর টিকি কোণ স্মেল হলে টিকি কোণ সাউন্ড হলে মতো বহু ডর লাগে গ্যাস ইউজ করা বট সে যেত ইউজ করে মু তা পাখাপাখি থাকে আর দেখা সে ঠিক সে করছে না নাই তো গ্যাস তলু সে বন্ধ করে দিয়েছিল তো মুখে তলু লগাইলি তো মুখে সেয়ার করে দিলি যে দেখুন মো পুয়ার কেতে বুদ্ধি মানে আকচুয়ালি তার বহু বুদ্ধি তো যেত বাসন আছে তাকে মারি দেছি তো বাসন মজা সরিগলা এবে আর এবে যাচ্ছি মু ডালি বসাইবি আর ছুঁই আলু কাটিবি ছুঁই আলু ভজা করবি আর ভাবুলি পটল আলু কষা ভজা করবি বট মো রাত্রে কালি করলি সোয়াবিন আলু তরকারি সেটা মোটর অনেক ফ্রিজে আর এবে মু জাঁড়ি যাব পুয়া বেশি ভাল লাগুছে সোয়াবিন তরকারি তো তাপরে বনাই সেটা অত পটল আলু কষা করবি পটল খালি ভাজবি গোটা পটল ভাজবি দেখে আপনার মানে ঠাণ করি ভাজবি তো এবার রোসেইর প্রিপারেসন চালছি তো ভাত এবে ফুটুছি আর ডালি দেখুন ডালি আর লুণ হলদি টমাটো গোটে পিঁয়াজ সরি গোটে রসুন আপনি পিঁয়াজ আপনি কঞ্চা লঙ্কা এত পকাইকি আপনি এবার সিঝেবি দুইটা তিনটা দুইটা তিনটা সিটি পর্যন্ত তাপরে আপনি ফুটাইবি আর ছুঁই আলু বি কাটি দিয়েছি ছুঁই আলু মোর ভজা হব পটল বি এবার কাটি দিয়েছি দিদি ফাল করি এমনি ভাজবি এমনি ফাড়িয়া ভজা হব এদের সব লুণ হলদি লঙ্কা গুণ্ড টিকি মশলা এমনি গোলাইকি তেলরে আপনি পচাইকি ভজা হব ডালি ফুটাইবা ভজা করা মু পিঁয়াজ রসুণ এটি কাটিছি ডালি ফুটাইবি আর ভজার টিকি পকাইবি আপনি ডালি ফুটা হব তো এটা সব মোটর প্রিপারেসন কটাকটি সব সরিগলা এবার খালি রোসাই করবি
तो कड़े तेल पक सारे मुझे जीरा सोरस पकईबि आउ जीरा सोरस भलसे फुटला मानते भाजी फुटीगला अल्प टिके पियाज पकईबि ଡାଲି ବି ମୋର ବସିଛି। ତ ସେଇ କରେଇରେ ମୁଁ ଏବେ ତେଲ ପକାଉଛି। ଏଇ କରେଇରେ ମୁଁ ଭଜା କରିଥିଲି, ତ ଏବେ ଏଥିରେ ମୁଁ ପୋଟଳ ଭଜା କରିବି। ତେଲରେ ମୁଁ ଏବେ ଜିରା ଆଉ ସୋରିଷ ପକାଇ ଦେଇଛି। ଜିରା ସୋରିଷ ଭଲ ସଫା ଫୁଟିଗଲାଣି। ପୋଟଳ ପକାଇକି ଆପଣ ଭାଜିବା। हलदी लुण आम स्टीम भाजवा लुण हलदी भलसे घोड़ेदेव भाजवा मानने तीस चालीस मिनट चालीस सेकेंड खंडे भाजवा आपको आम एम घोड़ेदेव आ पूरा सीम कर दबा गैस पूरा सीम आ सीम रे आको हमें भाजीबा प्रति दुई दु तीन मिनट रे चेक करिबा तापर उल्टे उल्टे की भाजीबा। तो हमर पोटल भजा एबे रेडी गलाणी भलसे सिझि भी जाई आ दी बड भलसे पाची पाची की भाजी जाई। तो एबे हमें काढ़ी दबा बाहर को तो ये आम ए फुटेबा डाली। तो डाली फुटे गले फास्ट आम तेल पकईवा और जगटा बहुत ही मोर गरम हो जाए तेल पर पच फुटण पकली पिज ଚେଚା ରସୁଣ ତାପରେ ଭେସୁଙ୍ଗ ପତ୍ର ଆପଣ ଭାଜିବା। ଡାଲି ପକେଇବା। ଡାଲି ଆମର ଏବେ ହେଇଗଲା। ତ ଏଇଟା ହେଉଛି ଆମର ଆଜିର ଲଞ୍ଚ, ଭାତ ଡାଲି ପୋଟଳ ଭଜା ଛୁଇଁ ଆଳୁ ଭଜା ଆଉ ବଡ଼ିଚୁରା। ବଡ଼ିଚୁରାର ମୁଁ ଦେଖେଇନି କେମିତି ବନେଇଛି, ତ ଆଉ କେବେ ବଡ଼ିଚୁରାର ଦେଖେଇବି। ତ ଏଇଠି ଆମର ଅଫ୍ ଡେ ଆକ୍ଟିଭିଟି ଚାଲିଛି। ତ ଏଇଟା ମୋ ପୁଅର ଷ୍ଟଡ଼ି ଟେବୁଲ ଆଉ ଯେଉଁଟାର ଟିକିଏ କାମ ବାକି ଥିଲା, ତ ଏଇଟା ଯେହେତୁ କଟା ହେଇଥିଲା ତା ଉପରେ କିଛି ନଥିଲା, ତ ମୋ ହଜବେଣ୍ଡ ତାକୁ ଏବେ କଲର୍ କରୁଛନ୍ତି। ଆଉ ୟେଲୋ କଲର୍ଟା ବହୁତ ବଢ଼ିଆ ଦେଖାହେଉଛି ତା ଷ୍ଟଡ଼ି ଟେବୁଲକୁ। ଆଉ ଯେହେତୁ ଆଜି ଅଫ୍ ଡେ ଅଛି, ଇଭିନିଂରେ ତାଙ୍କର ଅଫ୍ ଅଛି, ତ ଘରେ ସବୁ ଛୋଟ ମୋଟ କାମ ସିଏ କରୁଛନ୍ତି। ଆଉ ଆମେ ଆଜି କୁଆଡ଼େ ବି ଆଉ ବାହାରକୁ ଯିବାର ପ୍ଲାନ୍ କଲୁନି, କାରଣ ସେମିତିରେ ବି ବାହାରେ ବର୍ଷାର ମାନେ ବର୍ଷା ହେଇପାରେ କେତେବେଳେ, ତ ସେଇଥିପାଇଁ କା ଆମେ ଆଉ କୁଆଡ଼େ ବାହାରକୁ ଗଲୁନି। ତ ବାପାଙ୍କ ପରେ ଏବେ ପୁଅ ବାହାରିଛି ଆଜି ସବୁ ଅଫ୍ ଡେ ଆକ୍ଟିଭିଟିଜ୍ କରିବା ପାଇଁ। ତ ସିଏ ବି ବସିକି ଏ ଘଡ଼ିଟାକୁ ଗଲା, ମାମା ମୁଁ ବି ରଙ୍ଗ ଦେବି କେଉଁଠି, ତ ତା ବାପା ତାକୁ ଏ ଘଡ଼ିଟା ଦେଲେ ଯେ ତୁ ଆକୁ ରଙ୍ଗ କର, ତ ତାକୁ ସେ ୟେଲୋ କଲର୍ ଦେଲେ, ତାକୁ ଡେକୋରେଟ୍ ବି ସେ ବଢ଼ିଆ ସେ କରିଛି। ତ ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଏଇଟା ସେ ଫାର୍ଷ୍ଟ ଏମିତି ୟେଲୋ କଲର୍ ଦେଲା, ତାପରେ ତାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ିଲା ପରେ ଆଉ ନୂଆ ତା ଉପରେ ଡିଜାଇନ୍ ସେ ବନେଇଲା। ଆଜି ଆମ ଘରେ ଖଟି ହେଉଛି।
ତ ଏମାନେ ତ ଆପଣମାନେ ଆକୁ ଜାଣିଥିବେ, ଏମାନେ ହେଉଛନ୍ତି ମୋ ଆପାର୍ଟମେଣ୍ଟର ଫ୍ରେଣ୍ଡ, ମୋ ନେବର, ଆଉ ଆମେ ସବୁ ପାଖାପାଖି ରହୁ। ଆଉ ଇଏ ତିତଲି ମାମା, ସେ ପରି ମାମା, ଇଏ ମୁଁ। ଆଜି ଏମାନେ ସଦାବେଳେ ଆମେ ସମସ୍ତଙ୍କ ଘରକୁ ଏମିତି ଦିନ ବାଇ ଦିନେ ଯାଉ, ତ ଆଜି ସେମାନେ ମୋ ଘରକୁ ଆସିଛନ୍ତି। ତ ହଜବେଣ୍ଡ ଯାଇକି କୋଲ୍ଡ ଡ୍ରିଙ୍କ୍ସ ଆଉ ଲେସ୍ ସବୁ ନେଇକି ଆସିଲେ, ତ ସେ ଆମେ କୋଲ୍ଡ ଡ୍ରିଙ୍କ୍ସ ପିଇବୁନି କାରଣ ଆମେ ଥଣ୍ଡା ରୋଗୀ, ତିତଲି ମାମା ଆଉ ମୁଁ। ତ ସେଥିପାଇଁ ମୁଁ ଯାଇକି ଚାହା ବନେଇକି ଆସିଲି ଆଉ ବସିକି ଚାହା ବନେଇକି ଏଠି ବସିକି ଖଟି କଲୁ। ତାଙ୍କ ଟିକି ପୁଅ ତ୍ରିଶୁ ବି ଆସିଥିଲା, ତ ବହୁତ ମଜା କଲୁ ଆମେ ଆଉ ଗପିଲୁ। ଆଉ ସାଙ୍ଗମାନେ ଥିଲେ ସବୁ, ମାନେ ଟାଇମ୍ କେତେବେଳେ ସ୍ପେଣ୍ଡ ହେଇଯିବ କିଛି ଜଣାପଡ଼ିବନି। ଆମେ ସଦାବେଳେ ମାନେ ବହୁତ ବଢ଼ିଆ ଲାଗେ ଟାଇମ୍ ସ୍ପେଣ୍ଡ କରିବାକୁ ଏମାନଙ୍କ ସାଙ୍ଗରେ ମୋତେ। ତ ଚାଲନ୍ତୁ ଏବେ ଆମେ ରାତିର ଡିନର ବନେଇବା। ରାତିରେ ଆଜି ମୁଁ ପୁରୀ ବନେଇବି, ପୁରୀ ଆଉ ବୁଟ ଡାଲି ଆଳୁ ତରକାରୀ। ବଟ୍ ମିଠା ଜିନିଷ କିଛି ବନେଇଥାନ୍ତି, ବଟ୍ ଘରେ କିଛି ସାମାନ ନାହିଁ, ସୁଜି କି ସିମେଇ। ବୁଟ ଡାଲମା ମୁଁ ବସାଉଛି ପ୍ରେସର୍ କୁକର୍ରେ ଡାଇରେକ୍ଟ ଫୁଟେଇକି। ତ ଫାର୍ଷ୍ଟ ମୁଁ ରିଫାଇନ୍ ତେଲରେ ଟିକିଏ ଜିରା ଦେଇଥିଲି, ତା'ପରେ ପିଆଜ, ଗୋଟେ ପିଆଜ ଥିଲେ ମୁଁ କାଟିକି ପକାଇଛି। ତ ପିଆଜ ପକାଇ ସାରିଲା ପରେ ତାକୁ ଆମେ ଟିକିଏ ଭଲସେ ଭାଜିବା। ଆଉ ଏଥିରେ ଟମାଟୋ ମୁଁ ନେଲି, ଟମାଟୋ ଗୋଟେ ବଡ଼ ସାଇଜ୍ ଟମାଟୋ, ତାକୁ ଭଲସେ ଟିକିଏ ଭାଜିବା ଆମେ ଦୁଇ ମିନିଟ୍। ତା'ପରେ ସବୁ ମସଲା ଏଥିରେ ଟିକିଏ ଟିକିଏ ପକାଇବା, ଟିକିଏ ହଳଦୀ ଗୁଣ୍ଡ, ଟିକେ ଲୁଣ ଗୁଣ୍ଡ ସରି, ହଳଦୀ ଗୁଣ୍ଡ, ଲୁଣ, ଆଉ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ଏଥିରେ ମୁଁ ୟୁଜ୍ କରିଛି। ଆଉ ମୁଁ ପ୍ରେସର୍ରେ ସେଥିପାଇଁ କର, ଟିକେ ଜଲ୍ଦି ହେଇଯାଏ ପ୍ରେସର୍ରେ ବନେଇଲେ, ସେଥିପାଇଁ ମୁଁ ପ୍ରେସର୍ରେ ବନେ। ଆଉ ଡାଇରେକ୍ଟ ଫୁଟେଇଦେଲେ ଏଇଟା ସୁବିଧା କି ଆକୁ ଆଉ ଥରେ ସେକେଣ୍ଡ ଟାଇମ୍ ପୁଣି ଫୁଟେଇବାକୁ ପଡ଼ିବନି, ପ୍ଲସ୍ ଆପଣଙ୍କର ବାସନ ବି ସେ ମାଜିବାକୁ କମ୍ ପଡ଼ିବ ଆଉ ଡାଇରେକ୍ଟ ହେଇଯିବ। ଆକୁ ଖାଲି ଦୁଇଟା ତିନିଟା ସିଟି ଦେଲା ପରେ ଭଲସେ ଘାଣ୍ଟି ଦେବେ, କାଟିଲା ପରେ ଟିକିଏ ସମୟ ଟିକିଏ ଜଷ୍ଟ ଘାଣ୍ଟି ଦେବେ, ତ ତରକାରୀ ବହୁତ ବଢ଼ିଆ ଲାଗିବ। ପ୍ରେସର୍ରେ ଏମିତି କେବେ କରିକି ଦେଖନ୍ତୁ, ଆପଣ ଆଗ ସିଝଉଥିବେ ତା'ପରେ ଫୁଟଉଥିବେ, ତ ମୁଁ ଏମିତି ବେଳେବେଳେ ଡାଇରେକ୍ଟ ବି କରିଦିଏ। ତ ଏଗୁଡ଼ାକୁ ପାଣି ଦେଲା ପରେ ଏବେ ମୁଁ ଏଥିରେ କଟା ଆଳୁ ଆଉ ପୁରା ହେଇଥିବା ବୁଟ ଡାଲି ଏଥିରେ ପକାଇବି, ତା'ପରେ ଆକୁ ଟିକେ ସମୟ ସିମ୍ରେ ମୁଁ ଭାଜିବି ଘୋଡ଼େଇକି ପ୍ରେସର୍ କୁକର୍। ତ ଦୁଇ ମିନିଟ୍ ଖଣ୍ଡେ ତାକୁ ମୁଁ ସିମ୍ରେ ଏବେ ଘୋଡ଼େଇକି ରଖିଲା ପରେ ଆଉ ଥରେ ଟିକିଏ ଭଲସେ ଘାଣ୍ଟିକି, ତା'ପରେ ଯେତିକି ଆମର ପାଣି ଆମେ ରଖିବାକୁ ଚାହୁଁଛେ ସେତିକି ପାଣି ଦେଇକି ଆକୁ ପ୍ରେସର୍ରେ ସିଟି ଆମେ ଯେତିକି, ମୁଁ ତ ଦୁଇଟାରୁ ତିନିଟା ସିଟି ଦିଏ, ଦୁଇଟା ସିଟି ଦେଇକି ଆକୁ ଆମେ କରିଦେବା। ତ ଚାଲନ୍ତୁ ଏବେ ପୁରୀ ବନେଇବା। ତ ପୁରୀ ପାଇଁ ସବୁ ମୁଁ ଛୋଟ ଛୋଟ ବୁଳା ସବୁ ଆଗ ଫାଷ୍ଟ ବନେଇ ଦେଇଛି, ଆଉ ଆକୁ ମୁଁ ତେଲରେ ଆଜି ପୁରୀକୁ ବେଲିବି। ଆଉ ଆଜି ହଜବେଣ୍ଡ ଆସିକି ଲଗେଇ ଦେଉଛନ୍ତି ଆମର ଚିମିନି, କାରଣ ତେଲଟା ବହୁତ ଜାଗାରେ ଗରମ ହୋଇଗଲେ, ଧୂଆଁ ଧୂଆଁ ହୋଇକି ରୁମ୍ଟା ବହୁତ ଗରମ ହୋଇଯାଏ, ତ ସେ ଆସିକି ଚିମିନିଟା ଲଗେଇ ଦେଇ ଗଲେ। ଆଉ ଇଏ ହେଉଛି ମୋ ଭଉଣୀ ଗେଲି, ଯିଏକି ଆସିଛି ଏବେ ମୋ ଘରକୁ, ଦୁଇ ଦିନ ରହିବ, ଆଉ ସେ ମୋତେ ହେଲ୍ପ କରୁଛି ପୁରୀ ଛାଣିବା ପାଇଁ, ତ ମୁଁ ବେଲିବି ଆଉ ସିଏ ଛାଣିବ। ଆଉ ସେପଟେ ପ୍ରେସର୍ କୁକର୍ରେ ସିଟି ବି ଚାଲିଛି, ସେଠି ତିନିଟା ସିଟିରେ ମୁଁ ବନ୍ଦ କଲି। ଆଉ ସୁଜିକି ସିମେଇ କ'ଣ ବନେଇଥାନ୍ତି, ବଟ୍ ଘରେ କିଛି ଆଭେଲେବୁଲ୍ ନଥିଲା, ଆଉ ସେଥିପାଇଁ ମିଠା ଜିନିଷ କିଛି ବନିଲାନି, ଖାଲି ପୁରୀ ଆଉ ବୁଟ ଡାଲି ତରକାରୀ ହେଲା। ଆଉ ଯେଉଁ ସୋୟାବିନ ତରକାରୀ ଥିଲା ତାକୁ ମୋ ପୁଅ ଆଗ ଫାଷ୍ଟ ଖାଇସାରିଲାଣି ସିଏ। ପୁରୀ ଆମର ଏବେ ଛଣା ଚାଲିଛି ଆଉ ମୁଁ ବି ବେଲୁଛି, ଆଉ ଜଣେ ବେଲିଲେ ଜଣେ ଛାଣିଲେ ଜଲ୍ଦି କାମ ହେଇଯାଏ, ଆଉ ମୋତେ ତ କେହି ହେଲ୍ପ କରିବାକୁ ମୋ ଘରେ ନାହାନ୍ତି, ତେଣୁ ଯେତେବେଳେ ଗେଲି ଆସେ ସେ ମୋତେ ଟିକିଏ ହେଲ୍ପ କରିଦିଏ। ଆଉ ପୁରୀ ଛାଣୁ, ପୁରୀଟା ମେନ୍ଲି ଦୁଇ ଜଣଙ୍କ କାମ, ଜଣେ ବେଲି ଜଣେ ଶିଖିବ ତ ଜଲ୍ଦି ହେଇଯାଏ, ତ ସେ ମୁଁ ବେଲୁଛି ଆଉ ସେ ଶିଖୁଛି, ତ ସେଥିପାଇଁ ଜଲ୍ଦି ଆମର ହେଇଗଲା। ଆଉ ଜଣେ କିଏ ଯଦି ହେଲ୍ପ କରେ ଭାରି ଖୁସି ଲାଗେ ରୋଷେଇ ଘରେ କାସ କରିକି।
ତାକୁ ଚିପେଇବାକୁ ମୁଁ ତାର ଭିଡ଼ିଓ ବନାଉଛି ମୋ ଭାଇକୁ, ସେ ମୋତେ ମନା କରୁଛି ମନାନା, ବଟ୍ ମୁଁ ଜାଣିକି ତାର ଭିଡ଼ିଓ ବନାଉଛି, ସେଇଥିପାଇଁ ଏମିତି ଅନଉଛି। ଆମର ପୋଟ ଡାଲମା ଏବେ ରେଡ଼ି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆମ ରୋଷେଇ ଏବେ ସରିଲାଣି, ଆଉ ଏବେ ଆମେ ଖାଇବୁ, ଆଉ ମୋ ଭାଇ ଆଉ ମୋ ପୁଅ ତ ଖାଇସାରିଲେଣି, ଆଉ ଗିଲି ବି ଆମେ ତିନି ଜଣ ଏବେ ଖାଇବୁ, ରୋଷେଇ ସରିଗଲାଣି। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଛି ଆଉ ଆଜିର ସବୁ ରୋଷେଇ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରିକି କୁହନ୍ତୁ ଯେ ମୋ ବ୍ଲଗ୍ ସବୁ କେମିତି ଲାଗୁଛି ଆପଣଙ୍କୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏଇଠି ଦୁଇ ଜଣ ଆଗ ବସିକି ଏଇଠି ପବ୍ଜି ଖେଳୁଛନ୍ତି, ମୋ ଭାଇ ଆଉ ମୋ ପୁଅ ଏଇଠି ମୋ ଫ୍ରଣ୍ଟରେ ଦେଖୁଛି ଆପଣଙ୍କୁ। ତ ସେ ବସି ପବ୍ଜି ଖେଳୁଛନ୍ତି, ଆଉ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ବାଏ।